ଝାରସୁଗୁଡ଼ାର ଟାଉନସ୍ଥିତ ଏକ ହୋଟେଲରେ ରକ୍ତଦାନ ଶିବିର ଅନୁଷ୍ଠିତ। ବର୍ଷୁଧା ମାକ୍ସ ଫାଉଣ୍ଡେସନ ପକ୍ଷରୁ ଏହି ରକ୍ତଦାନ ଶିବିରଟି ଅନୁଷ୍ଠିତ ହୋଇଯାଇଛି। ଶେଖ୍ ସାକିଲ କଦ୍ରିଙ୍କ ଜନ୍ମଦିନ ପାଳନ ଅବସରରେ ଏହି ମହତ କାର୍ଯ୍ୟ କରାଯାଇଛି। ଉକ୍ତ ରକ୍ତଦାନ ଶିବିରରେ ବର୍ଷୁଧା ମାକ୍ସ ଫାଉଣ୍ଡେସନର ନିର୍ଦ୍ଦେଶକ ଓ କର୍ମକର୍ତ୍ତାମାନେ ରକ୍ତଦାନ କରିଥିବା ବେଳେ ମୋଟ 75 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ବ୍ୟୁରୋ ରିପୋର୍ଟ, ଭାଇରାଲ ଝାରସୁଗୁଡ଼ା। ବସୁଧାମେସ କମ୍ପାନୀର CMD ଡକ୍ଟର ଶେଖ୍ ସାକିଲ କାଦିସାଙ୍କର ଜନ୍ମଦିନ ଉପଲକ୍ଷେ ଆମେ ଏଠି 250 ଲୋକ ବସୁଧାମେସ କମ୍ପାନୀର ଲିଡ଼ର ମାନେ ଆସୁଛୁ। ଆଉ ଆମେ ବ୍ଲଡ୍ ଡୋନେଟ୍ କରୁଛୁ, କାହିଁକିନା ଆମେ ଖାଲି ବସୁଧାମେସ ଖାଲି ଇନକମର ଜରିଆ ନେଇକି ଖାଲି ମାନେ ମାନ ସମ୍ମାନର ଜରିଆ ନେଇ, ତା ସହିତ ଆମେ ସମାଜ ସହିତ ଯୋଡ଼ିକି ସମାଜର କିଛି ଆମେ ସାହାଯ୍ୟ କରିପାରିବୁ, ସେଇଥିପାଇଁ ଆମକୁ ବହୁତ ପ୍ରାଉଡ଼ ଫିଲ୍ ଲାଗୁଛି। ଆଉ ଆମେ ଆଜି ବ୍ଲଡ୍ ଦେଇକି ବହୁତ ଖୁସି ଅନୁଭବ କରୁଛୁ କି ଆମେ ଗୋଟେ ବହୁତ ସ୍ୱାଗତ ଯୁକ୍ତ ପଦକ୍ଷେପରେ ଆମେ ବାରମ୍ବାର କହି ଆସିଛୁ କି ବ୍ଲଡ୍ ଡୋନେସନ୍ କରବାର୍ ଲାଗି ଖାଲି ଆପଣମାନଙ୍କର ବାହାନା ଖୋଜୁ। ଆମ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ସାରା ଇଣ୍ଡିଆରେ ସାରା ୱାର୍ଲଡ଼ରେ ବ୍ଲଡ୍ର କ୍ରାଇସିସ୍ ବହୁତ ଜ୍ୟାଦା ମାନେ ଚାଲିଛି। ବ୍ଲଡ୍ ବ୍ୟାଙ୍କରେ ଆଜି ଡେଟ୍ରେ ବି ଝାରସୁଗୁଡ଼ାରେ, ବୁର୍ଲାରେ, ବରଗଡ଼ରେ, ସୁନ୍ଦରଗଡ଼ରେ ଓ ପୋଜିଟିଭ୍ ଏ ପୋଜିଟିଭ୍ ନର୍ମାଲ୍ ବ୍ଲଡ୍ ଗ୍ରୁପ୍ ନାଇଁନ। ତ ଆମେ ଯଦି ନିଜର ଯେନ୍ତା ସାର୍ଙ୍କର ବାର୍ଥଡେରେ ପୁରା ବସୁଧା ମ୍ୟାକ୍ସ ଲାଗିଗଲେ ପୁରା ଟିମ୍ କି ଆମେ ବ୍ଲଡ୍ ଦେମୁ ସାର୍କେ ତାଙ୍କର ବାର୍ଥଡେରେ, ଇତାନୁ ବଡ଼ ଗିଫ୍ଟ କିଛି ହେଇନପାରେ। ମୁଁ ବହୁତ ଖୁସି ଅନୁଭବ କର ରହା ହୁଁ, ହେ ନା। ଆଜ 41 ସାଲ ହୋଇ ଗିଆ ହେ ଆଜ ବସୁଧା ମ୍ୟାକ୍ସ କେ ଫାଉଣ୍ଡେସନ କେ ତରଫ ସେ ଯୋ ମୁଝେ ଆଜ ମେରା ବର୍ଥଡେ ଗିଫ୍ଟ ମିଲା ହେ, ମେରା ଜିନ୍ଦଗୀ କା ୟେ ସବସେ ବଡ଼ା ଅନମୋଲ ଗିଫ୍ଟ ହେ। ଆଜ ହମ ଲଗଭଗ 100 ବ୍ଲଡ୍ ହମ ୟୁନିଟ୍ ଆଜ ହମାରେ ବସୁଧା ମ୍ୟାକ୍ସ ଫାଉଣ୍ଡେସନ କେ ଡାଇରେକ୍ଟର ଅର ଲିଡର୍ସ ଲୋକ ଆଜ ଦେ ରହେ ହେଁ, ଇସକେ ଲିଏ ମେଁ ବହୁତ ମାନେ ଉନକା ଭି ଆଭାରୀ ହୁଁ। ଔର ଉନକୋ ମେଁ ଏକ ଚିଜ ବୋଲନା ଚାହତା ହୁଁ, ଆଜ ଯୋ ମେରା ବର୍ଥଡେ ମନାୟା ଗିଆ ହେ, ୟେ ଫାଉଣ୍ଡେସନ କେ ଜିତନେ ମେମ୍ବର ଅର ଡାଇରେକ୍ଟର ହେ इनको मैं तहे दिल से धन्यवाद देता हूँ। यदि आगे को कहा को भी साहित्य पड़े तो ब्लड आप करिवे बहुत सब मते नेक्स्ट डे में मौका मिलो। मुंद्रा टायर्स, सभी टायर्स रिक्वायरमेंट्स यहां पूरी होंगी। झारसुगड़ा के बिजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, MRF, सीट, JK टायर्स, ब्रिजस्टोन, BKT मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।